हाय फ्रेंड्स, आज ହେଇଛି ପଖାଳ ଭାତକୁ କିଛିଟା ଆମର ଓଡ଼ିଆ ଘରର ଜିନିଷ କିଛିଟା ବି ସେଥିରେ ମିସିଂ ଅଛି ଆଉ କିଛିଟା ଯାହା ମାନେ ଥିଲା ରୋଷେଇ ଘରେ ସେଇ ଅନୁସାରେ ହେଇଛି। କ'ଣ କ'ଣ ହେଇଛି ଦେଖନ୍ତୁ। ପଖାଳ ଭାତ, ପଖାଳ ଭାତ, ତାପରେ ଆସିଗଲା ଆଳୁ ଭଜା, ତାପରେ ଆସିଗଲା ଆଳୁ ମିକ୍ସଚର ଦଳା ଦୋଳି ଗୋଟାଏ ଜାଗାରେ ସବୁ ନେଇ ଆସିଛି। এটা ହେଲା ଆମର ବାଇଗଣ ଭଜା ହେଇଥିଲା, ତାକୁ ଦଳା ଦଳି କରିଦେଇଛି। ପୋଡ଼ା ବାଇଗଣ ନୁହଁ, এটা ଆମର ଭଜା ବାଇଗଣ। ତାପରେ ହେଇଛି ଆମର ଏଇଟା ଜାଣିପାରୁଥିବେ କ'ଣ ଦେଖାଯାଉଛି, ବଡ଼ି ଚୁରା। ଏଇଟା ଆମର ପଖାଳ ଭାତର ଫେଭରାଇଟ୍ ବଡ଼ି ଚୁରା। ତାପରେ ଟମାଟୋ ବି ଦଳା ଦଳି କରାହେଇଛି। ଏଇଟା ଟମାଟୋ ଖଟା ନୁହଁ, ଟମାଟୋ ଦଳା ଦଳି, ପିଆଜ ରସୁଣ କଞ୍ଚା ଲଙ୍କା। ଆଉ ଆ ସାଙ୍ଗରେ କିଛିଟା ଗୋଟେ ମିକ୍ସ ଅଛି, ଗୋଟେ ହେଉଛି ଆମର ଶାଗ। ତା ସାଙ୍ଗରେ ଯଦି ଗୋଟେ ଶୁଖୁଆ ଫୁକୁଆ ହେଇଥାନ୍ତା, ଆଳୁରେ ଦଳିବା ପାଇଁ ଭଲ ହେଇଥାନ୍ତା। ଟିକେ ଶୁଖିଲା ଶୁଖିଲା କରାହେଇଛି କାହିଁକିନା ଏଟା ଥାଳିରେ ସବୁ ନିଆହେଇଛି। ଆଉ ତାଟିଆରେ ଆଣିଥିଲେ ସବୁ ହେଇଥାନ୍ତା, ମାନେ ଗୋଟେ ଜାଗାରେ ସବୁ ନେଇ ଆସିଛି। ଆଉ ଏଇଭଳିଆ ଖାଇବା ଖାଇଲେ କେମିତି ଲାଗିବ? ଆଉ ଆସୁଛି ଆଗକୁ ଖରା ଦିନ, ଏଇଭଳିଆ ଖାଇବା ଦରକାର। ପଖାଳ ଭାତକୁ ଆମେ ସବୁ ଆଇଟମ୍, ଭଜା ଭଜି ଆଇଟମ୍ ସମସ୍ତଙ୍କ ଘରେ ଚାଲିବ। ଶୀତ ଦିନରେ ଟିକେ ପଖାଳ ପ୍ରତି ସମସ୍ତଙ୍କ ଥାଏ ଟିକେ ଏଲର୍ଜି ଥାଏ। ଖରା ଦିନ ଆସିବ ମାନେ ଦି ଟାଇମ୍ ପଖାଳ ଭାତ ଖିଆଯିବ। ତାଙ୍କୁ ପାମ୍ପଡ଼ ବି ଭାଜି ବଢ଼ିଆ ଲାଗିବ। କୁହନ୍ତୁ, କମେଣ୍ଟରେ କୁହନ୍ତୁ ଏମିତି ସବୁ କିଏ ଖାଏ ପଖାଳ ଭାତକୁ ଏଇଭଳିଆ ସବୁ ଆଇଟମ୍। ଆଉ ସାଙ୍ଗରେ ଶାଗଟା ଟିକେ ମିସିଂ ହେଇଗଲା,